ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭେଜିଟେବୁଲ ଇଡ଼୍ଲି। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ବିରି, ସୁଜି ଆଉ ଅରୁଆ ଚାଉଳକୁ ବାଟିକି ନେଇଛି। ଗାଜର, ଗ୍ରୀନ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବିଟ୍ ଆଉ ରିଫାଇନ୍ ତେଲ। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଇଡ଼୍ଲି ଛାଞ୍ଚ ନେଇ ଆସିଛି। ଏବେ ଆଧରେ ଏମିତି ଅଳ୍ପ ଅଳ୍ପ ତେଲ ଦେବା। ଏବେ ହାତରେ ତେଲକୁ ଏମିତି ମିକ୍ସ କରିଦେବା। ଏବେ ଆମେ ଇଡ଼୍ଲିର ଆଣକୁ ଆଧିରେ ଦେଇଦେବା। ଦେଖନ୍ତୁ ଏଠି ମୁଁ ଇଡ଼୍ଲିର ଆଣ ସବୁ ଦେଇଦେଇଛି। ଏବେ ଆମେ କାଟିକି ରଖିଥିବା ଭେଜିଟେବୁଲକୁ ଆଉ ଉପରେ ଦେବା। ଏମିତି ଆପଣ ହାତରେ ଦେଇଦେବେ। ଏବେ ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଖନ୍ତୁ ମୁଁ ଏଠି ସବୁଥିରେ ଦେଇଦେଇଛି। ଏବେ ଆମେ ଇଡ଼୍ଲି ଛାଞ୍ଚରେ ପାଣି ଦେବା। ଦେଖନ୍ତୁ ମୁଁ ଏଠି ଛାଞ୍ଚରେ ପାଣି ବସେଇ ଦେଇଛି। ପାଣିକି କିଛି ସମୟ ଗରମ ହେବାକୁ ଦେବା। ମୁଁ ଆଣଟିକୁ 2-3 ଘଣ୍ଟା ଆଗରୁ ଗୋଳେଇକି ରଖିଥିଲି। ଆଧିରେ ଲୁଣ ପକେଇ ଦେଇଛି, ସେଥିପାଇଁ ଆମର ଆଉ ଲୁଣ ଦରକାର ହେବନି। ଦେଖନ୍ତୁ ଏଠି ଆମର ପାଣି ଗରମ ହୋଇଗଲାଣି। ଏବେ ଆମେ ଛାଞ୍ଚକୁ ଦେଇଦେବା। ଏଠି ମୁଁ ଷ୍ଟାଣ୍ଡକୁ ଦେଇଦେଉଛି। ସେହିପରି ଭାବରେ ଆଉ ଗୋଟେ ଷ୍ଟାଣ୍ଡ ରେଡ଼ି କରିଥିଲି, ତାକୁ ବି ଏଠି ଦେଇଦେଉଛି। ଏବେ ଆଉ ଉପରେ ଆମେ ଘୋଡ଼ଣି ଦେଇଦେବା। ଘୋଡ଼ଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 15 ମିନିଟ୍ ସେମିତି ରଖିବେ। ଏବେ 15 ମିନିଟ୍ ହୋଇଯାଇଛି। ଆମେ ଏବେ ଘୋଡ଼ଣି କାଢ଼ିକି ଦେଖିବା। ଏମିତି ଚେକ୍ କରିବା, ଏଠି ଆମର ଇଡ଼୍ଲି ପୁରା ସିଝିଯାଇଛି। ଏବେ ଏହାକୁ ଆମେ କାଢ଼ିଦେବା। ମୁଁ ଏବେ ତଳକୁ କାଢ଼ି ଦେଇଛି। ଏବେ ଆମେ ଇଡ଼୍ଲିକୁ ଏମିତି ସ୍ପୁନ୍ ସାହାଯ୍ୟରେ କାଢ଼ିବା। ଦେଖନ୍ତୁ ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଏହା କେତେ ସୁନ୍ଦର ଦେଖାହେଉଛି। ଆପଣ ଘରେ ଏହି ରେସିପିକୁ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣେଇବେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ ୟୁ।